বাসিন্দাঙ্কু মিলিব মনোরঞ্জনর নূয়া ঠিকণা। বেলভিউ ছক নিকটরে নির্মাণাধীন ফুডকোর্ট কম জগর্স পার্ক ও বারবাটি স্টাডিয়ামর খাও গলি নির্মাণ শেষ পর্যায়ে পৌঁছিছি। 70% কাম সরিথিবা বেলে আগামী মার্চ মাস ভিতরে কার্য সারিবা পাইঁ লক্ষ্য রখাযাইছি। আগকু এ আকর্ষণর কেন্দ্রবিন্দু সাজিব বলে কইছন্তি সিএমসি মেয়র। অন্যপটে এহাকু নেই বেশ উৎসাহিত অছন্তি ব্যবসায়ী। জেলা তথা বাহার পর্যটকঙ্কু আকৃষ্ট করিবা পাইঁ সহর মধ্যে কিছু প্রকল্প চালিথিবা বেলে সেথিরে আউ এক ফর্দ জোড়ি হেবাকু যাউছি। ସେଥିରେ ଓପନ୍ ସ୍ପେସ୍ ରହୁଛି, ଓପନ୍ ଲୋକ ଜିମ୍ କରିପାରିବେ ଏବଂ ମହିଳାମାନେ ବି ଯୋଗ କେନ୍ଦ୍ର ହୋଇପାରିବ ଏବଂ ସେଠି ଫୁଡ଼୍ ଟ୍ରାକ୍ ଫୁଡ୍ କୋର୍ଟ ବି ରହୁଛି। ମାନେ ନୂଆ ଅତ୍ୟାଧୁନିକ ପାର୍କ ହିସାବରେ ଗୋଟେ ପାର୍କକୁ ବିଜୁ ପଟ୍ଟନାୟକ ପାର୍କ ଛାଡ଼ିଦେଲେ ଏଇଟା ସେକେଣ୍ଡ ପାର୍କ ହେଉଛି, ତା'ର ଗୋଟେ ଆଧୁନିକରଣ ପାର୍କ ହେଉଛି, ସବୁ ସୁଯୋଗ ରହିବ। ବାରବାଟୀ ଷ୍ଟାଡିୟମ୍ ସାମ୍ନାରେ ହେଉଛି ଫୁଡ୍ କୋର୍ଟ, ଯାହାକୁ ଖାଓ ଗଲି ଆମେ କହୁଛେ। ସେଠି ନୂଆ ସିଷ୍ଟମ୍ରେ ହେଉଛି ଯେମିତି ଲୋକ ଏମିତି ଖୋଲା ମେଲାରେ ଖାଇବା ପିଇବା କରିପାରିବେ ନାହିଁ। ଗୋଟେ ଯେମିତି ଦିଲ୍ଲୀରେ ସବୁ ଅଛି, ଅନ୍ୟ ଜାଗାରେ ଅଛି, ସେଇଭଳି ଗୋଟେ ଆଟ୍ରାକ୍ଟିଭ୍ ଅଛି। ସେଇଟା ବି 8.5 କୋଟି ଟଙ୍କା 10 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି। ପାଖାପାଖି ଚାଲିଛି 100 ଦୋକାନ ଯେମିତି ରହିପାରିବ, ତା ପ୍ରକ୍ରିୟା ଚାଲିଛି, କାମ ଯୁଦ୍ଧକାଳୀନ ଭିତରେ ବି ଚାଲିଛି। ଅତ୍ୟାଧୁନିକ ଫୁଡ୍ କୋର୍ଟ ଏବଂ ଆକର୍ଷଣୀୟ ପାର୍କ ପାଖାପାଖି 2.5-3 ଏକର ଜମି ମଧ୍ୟରେ ନିର୍ମାଣ ହେଉଛି। ଏଥିପାଇଁ ବ୍ୟୟ ଅଟକଳ ରହିଛି 8.5 କୋଟି ଟଙ୍କା। ଗୋଟିଏ ସ୍ଥାନରେ ଫୁଡ୍ କୋର୍ଟ, 400 ମିଟର ଜଗିଂ ଟ୍ରାକ୍, 2 ଲେନ୍ ବିଶିଷ୍ଟ ସାଇକେଲ ଚଳାଇବା ପାଇଁ ଟ୍ରାକ୍ ଏବଂ ଅତ୍ୟାଧୁନିକ କାର୍ ପାର୍କିଂ ମଧ୍ୟ ରହିବ। ଏହା ସହିତ ପୁରା ପାର୍କର ଆଲୋକୀକରଣ କରାଯିବ। ୱାଟର ଫାଉଣ୍ଟେନ୍ ସହିତ ଘାସ ଗ୍ୟାଲେରୀ ମଧ୍ୟ ରହିବ। ଫୁଡ୍ କୋର୍ଟରେ ପାଖାପାଖି 6 ସ୍ଥାୟୀ ଦୋକାନ ଘର ତିଆରି କରାଯିବ। ଆସନ୍ତା ଫେବୃଆରୀ କିମ୍ବା ମାର୍ଚ୍ଚ ମାସ ମଧ୍ୟରେ ଏହାକୁ ଲୋକାର୍ପିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେପଟେ ବାରବାଟି ଷ୍ଟାଡିୟମ୍ ନିକଟରେ କଟକ ପ୍ରସିଦ୍ଧ ଦହିବରା ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଆଉ ଏକ ସୁନ୍ଦର ଖାଓ ଗଲି ଫୁଡ୍ କୋର୍ଟ ନିର୍ମାଣ କରାଯାଉଛି। ଆଜ୍ଞା, ଆମ ଜାଗାଟା ଯଦି ଲିନାରେ ବାରବାଟି ଷ୍ଟାଡିୟମ୍ର ନାଁ ଅଛି ଯେହେତୁ ଦହିବରା ଆଲଦମ, ଆଉ ଜାଗାଟା ଯଦି ଆମକୁ ଲିନା କିଣିଲେ ଆହୁରି ଭଲ ହେବ। ବାହାର ଦେଶ ଯେଉଁ ବାହାର ଲୋକ ଯେଉଁ ଆସୁଛନ୍ତି, ବାହାର କଣ୍ଟ୍ରି ଲୋକଗୁଡ଼ା, ଆଜ୍ଞା, ବାହାରେ ରେଷ୍ଟୁରାଣ୍ଟ ହେବ କି ନାହିଁ, ଭଲ ହେବ ଆମ ପାଇଁ। ଆଉ ଏଠି ଫୁଡ୍ କୋର୍ଟ ହେଉଛି ବାରବାଟି ପାଇଁ, ଜାନୁଆରୀ ମାସରେ ହ୍ୟାଣ୍ଡ ଓଭର ହେବ। ଏବେ ସୁଦ୍ଧା ଆମର 50% ପ୍ଲସ୍ କାମ କମ୍ପ୍ଲିଟ୍ ହେଲାନି। କିଛି ବଡ଼ କାଉଣ୍ଟର ଅଛି, ଆଉ କିଛି ଛୋଟ କାଉଣ୍ଟର ଅଛି, ଆଉ ପ୍ଲସ୍ ଯେମିତି ମାନେ ଦହିବରା କି ପାନ ଦୋକାନ କି ବିରିୟାନୀ ବାଲା କି ମାନେ ଖାଦ୍ୟ ଏଠି ବନେଇବେ ବି କେଉଁଠୁ ନେଇ ଆସିବେ, ତାଙ୍କ ପାଇଁ ଛୋଟ ଛୋଟ କାଉଣ୍ଟର ଅଛି। ତ ଟୋଟାଲ ମିଶିକି 100+ ଅଛି। ଆପଣ ଏଇ ପଛରେ ଦେଖୁଥିବେ ବଡ଼ ବଡ଼, ସେଗୁଡ଼ା ବଡ଼ ଦୋକାନ ପାଇଁ, ହୋଟେଲ ପାଇଁ, କି ଏଗୁଡ଼ା ଟେନ୍ ସାଇଲରେ ଦେଖୁଥିବେ ତାଙ୍କର। ଏଇଟା ହେଉଛି ଡବଲ ଡେକର, ଉପରେ ରୁଫ୍ ଟପ୍ ସ୍ଲାବ୍ ଏକା ଅଛି, ଉପରେ ସେ କାଉଣ୍ଟରରେ ଯାଇକି ଲୋକ ବସି ଖାଇପାରିବେ। ଆଉ ନୂଆ ପ୍ରକଳ୍ପ ନିଶ୍ଚିତ ଭାବରେ କଟକିଆମାନଙ୍କର ମନୋରଞ୍ଜନର ଅନ୍ୟତମ ଖୋରାକ ସାଜିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ନୂତନ ଫୁଡ୍ କୋର୍ଟକୁ ନେଇ ଢେର ଖୁସି ଜାହିର କରିଛନ୍ତି କଟକର ଦହିବରା ବ୍ୟବସାୟୀ। କଟକରୁ କ୍ୟାମେରା ପର୍ସନ ଅଞ୍ଚନ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।